ବାଲିଗୁଡ଼ା ଏନ୍ଏସି ତରଫରୁ ସର୍ବଭାରତୀୟ ସ୍ୱାୟତ୍ତ ଶାସନ ଦିବସ ପାଳନ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଏନ୍ଏସି ଅଫିସ୍ ସଭାଗୃହଠାରେ ସର୍ବଭାରତୀୟ ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯାଇଥିଲା। ପ୍ରଥମେ ନଗର ପରିକ୍ରମା କରାଯାଇ ପିଡବ୍ଲ୍ୟୁଡି ଛକରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଓ ଜବାହରଲାଲ ନେହେରୁଙ୍କୁ ପୁଷ୍ପ ମାଲ୍ୟାର୍ପଣ କରାଯାଇଥିଲା। ଏହାପରେ ସଭାଗୃହରେ ପ୍ରଦୀପ ପ୍ରଜ୍ୱଳନ ହୋଇଥିବା ସହ ନଗର ତନୟା ବହିର ଉନ୍ମୋଚନ ମଧ୍ୟ କରାଯାଇଥିଲା। ଏହି ଦିବସରେ ମୁଖ୍ୟ ଅତିଥି ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ମୁଖ୍ୟ ବକ୍ତା ଅବସରପ୍ରାପ୍ତ ଅଧ୍ୟକ୍ଷ ମଧୁସୂଦନ ମହାପାତ୍ର, ଏନ୍ଏସି ଉପାଧ୍ୟକ୍ଷ ଲୋକନାଥ ପାଢ଼ୀ, କାର୍ଯ୍ୟନିର୍ବାହୀ ଅଧିକାରୀ ଜୟଦେବ ଷଡ଼ଙ୍ଗୀ, ସାତ ନମ୍ବର କାଉନ୍ସିଲର ଅର୍ଜୁନ ନାୟକ, ପରିମଳ ଅଧିକାରୀ ରାଜକିଶୋର ସାହୁ, ପରିମଳ ସୁପରଭାଇଜର ଅଭିଷେକ ପ୍ରଧାନ ଉପସ୍ଥିତ ରହିଥିଲେ। ଏହି ସଭାକୁ ଏନ୍ଏସି ଅଧ୍ୟକ୍ଷ ମମତା ବେହେରା ପରିଚାଳନା କରିଥିଲେ। ବନବାସୀ ସ୍କୁଲର ଅନ୍ଧ ମୁକବଧିର ଛାତ୍ରଛାତ୍ରୀ ସଙ୍ଗୀତ ପରିବେଷଣ କରିବା ସହ ବାଲିଗୁଡ଼ା ତ୍ରିବେଦୀ ପାର୍କରେ ଟୟ ଟ୍ରେନ୍ର ଉଦ୍ଘାଟନ କରାଯାଇଥିଲା। ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ବାଲିଗୁଡ଼ା ଉପଜିଲ୍ଲାପାଳ ରାଜେନ୍ଦ୍ର କୁମାର ରଞ୍ଜିତ, ଏନ୍ଏସି ଅଧ୍ୟକ୍ଷ, ଉପାଧ୍ୟକ୍ଷ କାର୍ଯ୍ୟନିର୍ବାହୀ ଅଧିକାରୀ, ବାଲିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ନରେଶ ଚନ୍ଦ୍ର ଶବର, କନିଷ୍ଠ ଯନ୍ତ୍ରୀ ଅନିଲ କୁମାର ସାହୁଙ୍କ ଯୋଗଦେବା ପରେ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀଙ୍କୁ ଫଳ ବଣ୍ଟନ କରାଯିବା ସହ ବନବାସୀ ସେବା ସମିତିରେ କୁନି କୁନି ଛାତ୍ରଛାତ୍ରୀ ଓ ଜାରା ନିବାସରେ ବୃଦ୍ଧାବୃଦ୍ଧିଙ୍କୁ ମଧ୍ୟ ଫଳ ବଣ୍ଟନ କରାଯାଇଥିଲା। କନ୍ଧମାଳରୁ ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।